ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼ ଆଫ୍ଟରନୁନ୍। ପିଲାମାନେ ତୁମମାନେ ଦେଖିପାରୁଥିବ ଏଇଟା ହେଉଛି ଦଶମ ଶ୍ରେଣୀର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଫର୍ କ୍ଲାସ୍ ସିକ୍ସ, ଯେଉଁଟାକି ପ୍ରି ବୋର୍ଡ଼ ଏକ୍ଜାମ୍ର ଥାର୍ଡ଼ ପ୍ରି ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍, ଅବଜେକ୍ଟିଭ୍ କୋଶ୍ଚିନ୍। ମୁଁ ତୁମକୁ 50 ମାର୍କର କୋଶ୍ଚିନ୍ ତୁମକୁ ଦେଖାଇ ଦେଉଛି ପରବର୍ତ୍ତୀ ଭିଡ଼ିଓରେ। ଏ ସବୁଦିନ 50 ମାର୍କର କୋଶ୍ଚିନ୍ ଆନ୍ସର୍ ନେଇକି ଗୋଟେ ଭିଡ଼ିଓ କରିବି, ତେଣୁକରି ଭିଡ଼ିଓଟିକୁ ଦେଖିବ। ସନ୍ଧ୍ୟା 5ଟା ସୁଦ୍ଧା ସେ ଭିଡ଼ିଓଟି ଅପଲୋଡ଼ ହୋଇଯିବ, ତା ଦେହରେ ତୁମେ ସବୁତିକର ଆନ୍ସର୍ ପାଇଯିବ। ପ୍ରଥମତଃ ତୁମେ ଆଗ ଦେଖିଦିଅ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ୁଛି। ତୁମମାନଙ୍କର ଯେଉଁ ଧାରଣା ରହିଥିଲା କି ପରୀକ୍ଷା ଦର୍ପଣର କୋଶ୍ଚିନ୍କୁ ତୁମେ ଯଦି ସବୁତିକ ଫଲୋ କରିଯିବ 90% ଏଭବ୍ ମାର୍କ ରହିବ ବୋଲି ବହୁତ ୟୁଟ୍ୟୁବ୍ ସାର୍ କହିଥିଲେ, କିନ୍ତୁ ସେଇଟା ବାସ୍ତବିକ ଭୁଲ ହେବାକୁ ଯାଉଛି। କିନ୍ତୁ ଦେଖ ଏସବୁ କୋଶ୍ଚିନ୍ ଗୁଡ଼ାକ କେତେ ବହି ଭିତରୁ ସବୁ ପଡ଼ିଛି, ବୁଝିପାରୁଛ ନା ନାହିଁ। 1ରୁ 6 ପ୍ରଶ୍ନ ସବୁତିକ ଦେଖ। 1 ପ୍ରଶ୍ନ ଦେଇଛି, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି, ବୁଝିପାରୁଛ ଟି। ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଡ଼ିଛି। 1 ଦେଖ ସବୁତିକ, ମୁଁ ଦେଖୁଛି ଗୋଟେ ପରେ ଗୋଟେ ଦେଖାଉଛି, ତୁମେ ପଜ୍ କରି ସବୁତିକ ଦେଖିପାରିବ। 1ରୁ 9 ପ୍ରଶ୍ନ ସବୁତିକ ଦେଖିଦିଅ, ବୁଝିପାରୁଛ ବୋଲେ ପରବର୍ତ୍ତୀ ଭିଡ଼ିଓରେ ଆର ସବୁତିକ ଆନ୍ସର୍ ସହିତ ମୁଁ ନେଇକି ଆସିବି। ଏବେ ଟିକେ ବ୍ୟସ୍ତତା ଥିବା ଭିତରୁ ଆନ୍ସର୍ ସବୁତିକ କରିପାରିନାହିଁ, ତୁମମାନଙ୍କୁ କେବଳ ସବୁତିକ କୋଶ୍ଚିନ୍ ହିଁ ଦେଖାଇ ଦେଉଛି। ଦେଖ ଗୋଟିଏ ପରେ ଗୋଟିଏ ସବୁ କୋଶ୍ଚିନ୍, ତୁମେ ତାକୁ ପଜ୍ କରି ଦେଖିପାରିବ, ବୁଝିପାରିଲ ବୋଲେ ସବୁତିକ ପ୍ରଶ୍ନ। ଯେନ୍ 13 ପ୍ରଶ୍ନ ଦେଇଛି, ପାପ ଗର୍ତ୍ତେ ଯେହେ ପଢ଼ାଇ ଅଜ୍ଞାନ, ଏହାର ପରପଦଟିକୁ ଚିହ୍ନଟ କର। ତେଣୁକରି ଯେଉଁମାନେ ବହିକୁ ପୁରା ଫଲୋ କରିଯାଇଥିବେ, ସେହିମାନେ ହିଁ 90% ଏଭବ୍ ରଖିପାରିବେ। ନାହିଁ କି ପରୀକ୍ଷା ଦର୍ପଣ ଯେଉଁମାନେ ପଢ଼ିକି ଯାଇଥିବ ସେମାନେ ଜଷ୍ଟ କେବଳ ପାସ୍ ମାର୍କ ହିଁ ରଖିପାରିବ, ଏଇଟା ମୁଁ ପୂର୍ବରୁ କହିଥିଲି ଏବଂ ତା ଉପରେ ଗୋଟେ ଭିଡ଼ିଓ ବି ମଧ୍ୟ ବନେଇଦେବି। ଯେଉଁମାନଙ୍କ ଧାରଣା ରହିଛି କି କେବଳ ପରୀକ୍ଷା ଦର୍ପଣ ପଢ଼ିକି ଗଲେ ସବୁତିକ ମାର୍କ ରହିଯିବ, ସେଇଟା ପିଲେ ବାସ୍ତବିକ ଭୁଲ ପିଲେ। 14 ପ୍ରଶ୍ନ ତ ମୁଁ ଦେଖେଇଲି, ଦେଖ ବହି ଭିତରୁ କେମିତି କେମିତି ସବୁ କୋଶ୍ଚିନ୍ ହେଇଛି, ଯେଉଁଟାକି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ, ବୁଝିପାରିଲେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ସବୁତିକ ପ୍ରଶ୍ନର ଉତ୍ତର ସହିତ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ପାଇଯିବ, ଆଦୌ ବ୍ୟସ୍ତ ହୁଅନି। 15 ଦେଖ ଦେଇଛି, କଜଳବତୀ ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ, ବୁଝିପାରୁଛ ଟି। 15 16 ପ୍ରଶ୍ନ ଦେଖ, 17 ପ୍ରଶ୍ନ, ମାଟି ମାଆର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି। ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆମର ଥାର୍ଡ଼ ପ୍ରିବୋର୍ଡ଼ ଏକ୍ଜାମ୍ରେ ପଢ଼ିବାକୁ ଯାଉଛି। ବହୁତ କେତେ ଗୁଡ଼ିଏ ସ୍କୁଲରେ ତ ଏକ୍ଜାମ୍ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି, ଏହିସବୁ ପାଟର୍ନ ସବୁ କୋଶ୍ଚିନ୍ ହିଁ ପଡ଼ିବ। ତେଣୁକରି ମୁଁ ଚାହୁଁନଥିଲି କି ପରୀକ୍ଷା ଦେବା ପୂର୍ବରୁ ତୁମେମାନେ କୋଶ୍ଚିନ୍ ପାଅ ବୋଲି, ତଥାପି ଦେଖିଲି ଯେ କେତେ ଗୁଡ଼ିଏ ସାର୍ କୋଶ୍ଚିନ୍ ଗୁଡ଼ା ସବୁ ତୁମମାନଙ୍କ ପାଇଁ ଦେଇଦେଉଛନ୍ତି, ତେଣୁକରି ସେଇଟାକୁ ମୁଁ ମଧ୍ୟ ଲକ୍ଷ୍ୟ କରି ତୁମମାନଙ୍କ ପାଇଁ କୋଶ୍ଚିନ୍ ଟି ଆଣିଛି। ପିଲେ ଦେଖ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ବହି ଭିତରୁ ପଡ଼ୁଛି, ତେଣୁକରି ଆଟଲିଷ୍ଟ ତୁମେ ବହିକୁ ଭଲ ଭାବରେ ଫଲୋ କରିବ, ନୋଟ୍ସ ଯାହା ବନେଇଛ ତାକୁ ପଢ଼ିବ, ତାହେଲେ ଯାଇ ତୁମେ ସବୁତିକ ପ୍ରଶ୍ନର ଉତ୍ତର ଦେଇପାରିବ। ଦେଖିପାରୁଛ ବହୁତ କମ୍ ସମୟରେ ଭିଡ଼ିଓଟି ଏଇଟା କରିବି, ଏଥିରେ 30 ଯାଏଁ 31 ଯାଏଁ ପ୍ରଶ୍ନ ଅଛି, ତୁମେ ପଜ୍ କରିକି ସବୁତିକ ପ୍ରଶ୍ନକୁ ଦେଖିପାରିବ, ବୁଝିପାରିଲ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖ ପିଲା ଏଠି 33 ପ୍ରଶ୍ନ ରହିଛି, 33 34 ଅଣକାର ଏଠାରେ ଣ ଅଛି କାହିଁକି, ବୁଝିପାରୁଛ ଟି। ଏ ସବୁତିକ ପ୍ରଶ୍ନର ଉତ୍ତରର ଭିଡ଼ିଓ ମୁଁ ଆଜି ଯଦି ହୁଏ ତ 5 ସୁଦ୍ଧା ଅପଲୋଡ଼ କରିଦେବି, ନହେଲେ କାଲି ସକାଳ ସୁଦ୍ଧା ତୁମେ ସବୁତିକ ପ୍ରଶ୍ନର ଉତ୍ତର ପାଇଯିବ, ବୁଝିପାରିଲ ଦେଖିପାରିଲ ସବୁତିକ ପ୍ରଶ୍ନ। ଆ ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି, ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ମୁଁ କରିନାହିଁ, କେବଳ ଓଏମ୍ଆର୍ର ଭିଡ଼ିଓ କରିଛି। ଓଏମ୍ଆର୍ର ଭିଡ଼ିଓ ପରେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତୁମମାନେ ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ କରିବା ସହିତ ସେୟାର୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ପିଲା ଦେଖୁଛ ଗ୍ରାମାର କେତେ ବିଟ୍ ବାଇ ବିଟ୍ରୁ ପଡ଼ିଛି ସବୁ, ଯେଉଁମାନେ କି ଗ୍ରାମାର ବହିକୁ ଥର ହୋଇଥିବେ ସେଇମାନେ ହିଁ ନିଶ୍ଚିତ ଭାବରେ ସାହିତ୍ୟରେ 80+ ସ୍କୋର କରିପାରିବେ। ଆଉ କେବଳ ପରୀକ୍ଷା ଦର୍ପଣ ପିଲା ପଢ଼ ନାହିଁ, ତା ସହିତ ତୁମେ ଯାହା ନୋଟ୍ସ ବନେଇଛ ଆଉ ବହିରେ ଯେଉଁମାନେ ଅଣ୍ଡରଲାଇନ୍ କରିଛ ସେ ଅଣ୍ଡରଲାଇନ୍ ଗୁଡ଼ାକ ସବୁ ପଢ଼, ବହି ଭିତରୁ ସବୁ କୋଶ୍ଚିନ୍ କେମିତି ଆସୁଛି ଦେଖ ପିଲେ, ଦେଖିପାରିଲ ପିଲେ ଠିକ୍ ଅଛି। ଆ ପରେ ମଧ୍ୟ ଆମର ଯେଉଁ ଇତିହାସ ଭୂଗୋଳର 50 ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଦେବି ଆଜି ଭିତରେ, ସେଇଟାକୁ ମଧ୍ୟ ଦେଖିଦେବ। ଏଇଟା ଅପଲୋଡ଼ ହେବାର ଘଣ୍ଟାଏ ପରେ ପରେ ସେ ଯେଉଁ ଆମର ରହିଛି ଇତିହାସ ଆଉ ଭୂଗୋଳର ଅବଜେକ୍ଟିଭ୍ କୋଶ୍ଚିନ୍ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ କୋଶ୍ଚିନ୍, ସେଇଟା ମଧ୍ୟ ଅପଲୋଡ଼ କରିଦେବି, ଠିକ୍ ଅଛି। ପିଲାମାନେ ରହୁଛି, ନେକ୍ସଟ କ୍ଲାସ୍ରେ ଇତିହାସ ଭୂଗୋଳର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଯିବ।